ଆପଣମାନେ ଦେଖିଥିବେ, ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ରହିବା ସାଧାରଣ କଥା। ବେଳେ ବେଳେ ଏହି ବିବାଦ ଗୁଡ଼ିକ ଅଧିକ ବଢ଼ିଯାଏ, ଯଦିଓ ଏହି ବିବାଦ କାରଣ ଗୁଡ଼ିକ ବହୁତ ଛୋଟ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକ ସୁଖୀ ଏବଂ ଶାନ୍ତିପୂର୍ଣ୍ଣ ସମ୍ପର୍କ ପାଇଁ ଆମକୁ ଆମର ଇଗୋକୁ ଏବଂ ବ୍ୟକ୍ତିଗତ ଦାୟିତ୍ୱକୁ ଧ୍ୟାନରେ ରଖିବାକୁ ପଡ଼େ। କୌଣସି ଭୁଲ ପାଇଁ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରକୁ ଦାୟୀ କରିବା ଉଭୟଙ୍କ ପାଇଁ କ୍ଷତି ଘଟାଇଥାଏ ଏବଂ ସମ୍ପର୍କକୁ ମଧ୍ୟ ଖରାପ କରିଥାଏ। ପରିବାରରେ ଅନ୍ୟମାନଙ୍କ ବିଜୟ ମଧ୍ୟ ଆମର ବିଜୟ। ଯଦି ଆମେ ଯୁକ୍ତିତର୍କ କରି ଅନ୍ୟ ସଦସ୍ୟଙ୍କୁ ଅପମାନିତ କରୁ, ସିଏ ପରାଜୟ ହୁଅନ୍ତି ନାହିଁ, ବରଂ ଆମେ ପରାଜୟ ହୋଇଥାଉ। ଏହାକୁ ନେଇ ଆଜିର ବିଷୟ ହେଉଛି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସମନ୍ୱୟ ରକ୍ଷା କରିବା। ଗୋଟିଏ ସହରରେ ଦୁଇ ପରିବାର ପାର୍ଶ୍ୱରେ ରହୁଥିଲେ। ଉଭୟ ପରିବାରରେ କେବଳ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଦୁଇ ପରିବାର ମଧ୍ୟରୁ ଗୋଟିଏ ସବୁବେଳେ ଝଗଡ଼ା କରୁଥିଲେ ଏବଂ ସେମାନଙ୍କ ଝଗଡ଼ା ଯୋଗୁଁ ଆଖପାଖର ଲୋକମାନେ ମଧ୍ୟ ବିରକ୍ତ ହେଉଥିଲେ। ଯେତେବେଳେ ଅନ୍ୟ ପରିବାର ଶାନ୍ତିରେ ରହୁଥିଲେ, ତାଙ୍କ ଘରୁ କୌଣସି ପ୍ରକାର ଝଗଡ଼ା ହେବାର ଶବ୍ଦ କେବେ ଆସିନଥିଲା। ଦିନେ ଝଗଡ଼ା ପରିବାର ପତ୍ନୀ ତାଙ୍କ ସ୍ୱାମୀଙ୍କୁ କହିଥିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟ ନିଜ ପଡ଼ୋଶୀରେ ରହନ୍ତି। ସେମାନେ ଏତେ ଶାନ୍ତିପୂର୍ଣ୍ଣ, ସେମାନଙ୍କ ଘରୁ କୌଣସି ବିବାଦର ଶବ୍ଦ ଶୁଣାଯାଏ ନାହିଁ। ତୁମେ ଯାଇ ଦେଖ, ସେମାନେ ଏତେ ଭଲ ବଞ୍ଚିବା ପାଇଁ କ'ଣ କରନ୍ତି। ଆମ ପରିବାରରେ ବିବାଦ ଲାଗି ରହିଛି। ସ୍ୱାମୀ ଚୁପଚାପ ଯାଇ ଛୁପିକି ଦେଖିବା ଆରମ୍ଭ କଲେ। ସେ ଦେଖିଲେ ଯେ ପତ୍ନୀ ହଲରେ କିଛି କାମ କରୁଛନ୍ତି। ତାପରେ ରୋଷେଇ ଘରରୁ କିଛି ଶବ୍ଦ ଆସିଲା। ସେ ରୋଷେଇ ଘରକୁ ଚାଲିଗଲେ। ଯେତେବେଳେ ହିଁ ସ୍ୱାମୀ ତାଙ୍କ କୋଠରୀରୁ ବାହାରି ଆସିଲେ ଏବଂ ଯେତେବେଳେ ସେ ଝୁଣ୍ଟିଗଲେ, ହଲରେ ପାଣି ଭର୍ତ୍ତି ହୋଇଥିବା ବାଲ୍ଟିରେ ଥିବା ସମସ୍ତ ପାଣି ତଳେ ପଡ଼ିଯାଇଥିଲା। ଏହି ଶବ୍ଦ ଶୁଣି ପତ୍ନୀ ରୋଷେଇ ଘରରୁ ଆସି ଦେଖିଲେ ଯେ ଚଟାଣରେ ପାଣି ପଡ଼ିଅଛି। ସେ ତାଙ୍କ ସ୍ୱାମୀଙ୍କୁ କହିଲେ, ମୋର ଦୋଷ ଯେ ମୁଁ ବାଲ୍ଟି ବାଟରୁ ବାହାର କରିନଥିଲି। ସ୍ୱାମୀ ଉତ୍ତର ଦେଲେ, ନା, ଏହା ମୋର ଦୋଷ, କାରଣ ମୁଁ ଯତ୍ନର ସହ ଦେଖିନଥିଲି ଏବଂ ଭୁଲରେ ମୋର ପାଦ ବାଲ୍ଟିରେ ବାଜିଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ନିଜ ଭୁଲକୁ ଗ୍ରହଣ କଲେ ଏବଂ ନିଜ କାର୍ଯ୍ୟରେ ନିୟୋଜିତ ହେଲେ। ଝଗଡ଼ା କରୁଥିବା ପରିବାରର ସ୍ୱାମୀ, ଯିଏ ସବୁ ଦେଖିଯାଇ ନିଜ ପତ୍ନୀଙ୍କୁ ପୂରା କଥା ଜଣାଇଲେ। ଝଗଡ଼ା କରୁଥିବା ସ୍ୱାମୀ ସ୍ତ୍ରୀ କିଛି ସମୟ ନୀରବ ରହିଲେ ଏବଂ ପରେ ସ୍ୱାମୀ କହିଲେ, ସେମାନଙ୍କ ଏବଂ ଆମ ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ଆମେ ଭୁଲ ପାଇଁ ପରସ୍ପରକୁ ଦାୟୀ କରୁଛୁ, ଯେତେବେଳେ ସେମାନେ ନିଜ ଭୁଲ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହି କାରଣରୁ ତାଙ୍କ ପରିବାର ସୁଖୀ ଅଛି। ଝଗଡ଼ା କରୁଥିବା ସ୍ୱାମୀ ସ୍ତ୍ରୀ ସେମାନଙ୍କର ଭୁଲ ଅନୁଭବ କରିଥିଲେ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଏହି ଘଟଣାରୁ ଶିକ୍ଷା ଦିଏ ଯେ ସ୍ୱାମୀ ଏବଂ ସ୍ତ୍ରୀ ଏକ କାରର ଦୁଇଟି ଚକ ସଦୃଶ। ଯଦି ଗୋଟିଏରେ ମଧ୍ୟ କିଛି ସମସ୍ୟା ଥାଏ, ତେବେ କାରଟି ଠିକ୍ ଭାବରେ ଚାଲିବ ନାହିଁ। ଘରର ଯାନ ପାରସ୍ପରିକ ସମନ୍ୱୟ ଉପରେ ନିର୍ଭର କରେ। ଯଦି ଏଥିରେ ଟିକିଏ ଇଗୋ ଆସେ, ତେବେ ଏହାକୁ ଚଲାଇବା ବହୁତ କଷ୍ଟକର ହୋଇଯାଏ। ସେହିପରି ଯଦି ଆମେ ନିଜ ନିଜର ଭୁଲ ବୁଝିପାରିବା, ଆମ ପରିବାର ହସଖୁସିରେ ରହିବ।